ନ କିଣା ବିକାକୁ ଆଜି ପାଖାପାଖି 20 ଦିନ ବିତିଗଲାଣି ଏବଂ ବର୍ତ୍ତମାନରେ ମାର୍କେଟ ୟାର୍ଡ଼ ସ୍ଥିତି ପରଖିବା ପାଇଁ ଚାଷୀ ସଂଗଠନ ପଶ୍ଚିମ ଓଡ଼ିଶା କୃଷକ ରାଜ୍ୟ କୃଷକ ସଂଗଠନ ଏବଂ ଯେଉଁ ଜୟ କିଷାନ ଆନ୍ଦୋଳନ ସଂଗଠନ ରହିଛି ଏମାନେ ଆଜି ବିଭିନ୍ନ ମାର୍କେଟ ୟାର୍ଡ଼ ବୁଲିକି ପ୍ରଦର୍ଶନ କରିଛନ୍ତି ଏବଂ ଦେଖିଛନ୍ତି କିଭଳି ଭାବରେ ଭିତ୍ତିଭୂମି ରହିଛି ମାର୍କେଟ ୟାର୍ଡ଼ରେ କିଭଳି ଭାବରେ ଧାନ କିଣା ବିକା ଚାଲିଛି ମୁଁ ଆମ କ୍ୟାମେରା ପର୍ସନ୍ ଜୟପ୍ରକାଶକୁ କହିବେ ସେ ଦେଖେଇବେ ଯେଉଁ ଚାଷୀ ସଂଗଠନ ଅଛି ସେମାନେ ଏଠି ଆସି ପହଞ୍ଚିଛନ୍ତି ବର୍ତ୍ତମାନ ଏମାନେ ଅତାବିରାରେ ଅଛନ୍ତି ଏବଂ ଯେଉଁ ଆର୍ଏମ୍ସି ସେକ୍ରେଟେରୀ କଥା କୁହନ୍ତୁ ଯେଉଁ ଆର୍ଏମ୍ସି ମାର୍କେଟ ୟାର୍ଡ଼ର ଯେଉଁ ଇନ୍ଚାର୍ଜ ଗୁଡ଼ିକ ଅଛନ୍ତି ସେମାନଙ୍କ ସହିତ ସିଧାସଳଖ କଥା ହୋଇଛନ୍ତି ଏବଂ ଯେଉଁ ଚାଷୀମାନେ ମଧ୍ୟ ଆସିଛନ୍ତି ଯେଉଁମାନେ ଧାନ ଧରିକି ତାଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଯେ କିପରି ଭାବରେ ସେମାନଙ୍କ କ୍ରୟ ବିକ୍ରୟ ଚାଲିଛି ଆମେ ସିଧାସଳଖ ପ୍ରତିଜ୍ଞା ରଖିବା ଆଜ୍ଞା ଆପଣମାନେ ଆଜି ଅତାବିରା ମାର୍କେଟ ୟାର୍ଡ଼ ପର୍ଯ୍ୟନ୍ତ ଆସିକି ପହଞ୍ଚିଛନ୍ତି କିଭଳି ଭାବରେ ଦେଖୁଛନ୍ତି କ'ଣ ବ୍ୟବସ୍ଥା କରା ଖରିଫ ସିଜନର ଧାନ କିଣିବାର ଆଜି 20 ଦିନ ହୋଇଗଲାନ ରାଜ୍ୟ ସରକାର ବା ମନ୍ତ୍ରୀ ନିଜେ କହୁଛନ୍ ଆମେ ବିଭିନ୍ନ ମଣ୍ଡି ବୁଲିକରି ଦେଖୁଛୁ ଯେ କୌଣସି ଭିତ୍ତିଭୂମି ନାହିଁ କେନ୍ ଯାକ ଓଜନ କଣ୍ଟା ବଡ଼ ଓଜନ କଣ୍ଟା ନାହିଁ ବୋଲେ କେନ୍ ପେଡ଼ି କ୍ଲିନର ନାହିଁ ଏଇ ପ୍ରକାର ମେସିନ୍ ଗୁଡ଼ିକ କୋଟି କୋଟି ଟଙ୍କା ଖର୍ଚ୍ଚ କରିକରି ଖତ ଖାଉଛେ ଆଉ ଧାନ କିଣା ବିକାରେ ରାଇସ୍ ମିଲ୍ ନା ଚାହେଲେ କେଯେ ବି ଧାନ ଜାଗାରେ ବିକ୍ରି ନ ହେବାର ସମ୍ପୂର୍ଣ୍ଣ ଭାବରେ କୃଷକ ସଂଗଠନ ତରଫରୁ ଆଜି ଯେନ୍ ପରିଦର୍ଶନ କରୁଛୁ ଆଗରୁ ଯେନ୍ ପରିଦର୍ଶନ କରୁଛୁ ଆମର ଯେନ୍ ଅନୁଭବ ହେଉଛି ଯେ ରାଇସ୍ ମିଲ୍ ମାନେ ଚାହେଲେ ଯେ କି ଧାନ କିଣା ବିକା ହେଉଛେ ନା ତ ଚାଷୀ ଧାନ ବିକ୍ରି ନା କରିପାରବା ଯାହା ଯାହା ବ୍ୟବସ୍ଥା କରିଛନ୍ ସବୁ ବ୍ୟବସ୍ଥା ଓଡ଼ିଶା ସରକାରଙ୍କର ଫେଲ୍ ହେ ଆଉ ଗୋଟେ ବି ମଣ୍ଡିରେ ଚାଷୀ ଠିକ୍ ଭାବରେ ଧାନ କିଣା ବିକା ବ୍ୟବସ୍ଥା ଅନୁସାରେ ନାଇଁ କରିପାରବା ଫୁଲ୍ ଚ୍ୟାଲେଞ୍ଜ ଭୁବନେଶ୍ୱରରେ ଯେନ୍ ମନ୍ତ୍ରୀ କହୁଛନ୍ ଆଜି ଆସିକରି ଅତାବିରା ମାର୍କେଟରେ ଆସିକରି କହୁନ୍ ଯେ ଚାଷୀମାନଙ୍କର ଧାନ ବିକ୍ରିରେ କେନ୍ ପ୍ରକାର ଅସୁବିଧା ହେଉଛି ଯେ ନିଶ୍ଚିତ ରୂପେ ଯେଉଁ ଧାନର ବିକ୍ରି ରହିଛି ଯେଉଁ ତାର ଅଭାବୀ ବିକ୍ରି କରିବା ଯଦି କିମ୍ବା ଯେଉଁ ଦଲାଲଙ୍କ ରାଜ ଚାଲିଛି ତାହା ସେମାନେ ଅଭିଯୋଗ କରୁଛନ୍ତି ଆମେ ଆଉ ଜଣେ ଚାଷୀଙ୍କ ପ୍ରତିକ୍ରିୟା ରଖିବା ଆଜ୍ଞା ଆପଣ ଏଇଠି ଧାନ ବିକ୍ରି କରିବାକୁ ଆସୁଛନ୍ତି ଆପଣ ଟୋକନ୍ ଆସିଲାଣି କ'ଣ ଆପଣମାନଙ୍କ ପାଇଁ ସୁବିଧା କରାହେଇଛି ଯେହେତୁ ଆଦର୍ଶ ମାର୍କେଟ ୟାର୍ଡ଼ ବୋଲି ମଧ୍ୟ କୁହାଯାଉଛି ସରକାରଙ୍କ ତରଫରୁ ଯେ ଚାଷୀମାନଙ୍କ ପାଖରେ ସବୁ ବ୍ୟବସ୍ଥା କରାହେଇଛି ସେମାନେ ଆସିଲେ ତାଙ୍କ ବସିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି କେମିତି ଦେଖୁଛନ୍ତି ଟୋକନ୍ ଏକସାରେ ଜେନେରେଟ୍ କରିଦେଲେ ଯାହାର ସୁବିଧା ହେଲା ସେମାନେ ଆସିପାରିଛନ୍ତି ଆଉ ଏଇଟା ବଡ଼ ମାର୍କେଟ ହେଲେ ବି ଯାହାର ଟୋକନ୍ ନା ଆସିବି ସେମାନେ ଧାନ ଆସିଦେବା କଥା ହେଇକି ଧାନ ରଖିଦେଲେ ଯାହାର ଟୋକନ୍ ହେଲା ସେ ବର୍ଷାରେ ଭିଜିବାର ତ ବଞ୍ଚିତ ପାରତା ଆଉ ଏତେ ଭିତ୍ତିଭୂମି ବସବାର ଏଟା କିଛି ବ୍ୟବସ୍ଥା ନାହିଁ ହେବା ଏଇନୁ ଯାହା କହୁଥିଲେ ଯେ ଯେଉଁ ଟୋକନ୍ ଯାହାର ଟୋକନ୍ ଜେନେରେଟ୍ ହେଇଛି ତାର ଧାନ ହେଇନାହିଁ କିମ୍ବା ଯାହାର ଧାନ ହେଇଯାଇଛି ତାର ଟୋକନ୍ ହେଇପାରିନି ତ ନିହାତି ଭାବରେ ଚାଷୀ ଗୋଟିଏ କୌଣସି ଜାଗାରେ ଦ୍ୱନ୍ଦ୍ୱରେ ଫସିକି ରହିଛନ୍ତି ଆମ ସହିତ ପଶ୍ଚିମ ଓଡ଼ିଶା କୃଷକ ସଂଗଠନର ଲିଙ୍ଗରାଜ ଆଜ୍ଞା ଅଛନ୍ତି ଲିଙ୍ଗରାଜ ଆଜ୍ଞା ଆପଣ ଆସିଲେ ଆଜି ବିଭିନ୍ନ ମାର୍କେଟ ୟାର୍ଡ଼ ପରିଦର୍ଶନ କଲେ କଳାପାଣିରେ ମଧ୍ୟ ଆପଣ ପ୍ରଦର୍ଶନ କରି ଦେଖିକି ନିଜେ ଭିତ୍ତିଭୂମି ତଲାସ କରିକି ଆସିଛନ୍ତି ଏବେ ଅତାବିରାରେ ଆସିକି ପହଞ୍ଚିଲେ ଆପଣ ଡିସ୍କସନ୍ କଲେ କେମିତି କ'ଣ ରହିଛି ସବୁ ତ ଏଇଟା ଗୋଟେ ଅନୁଧ୍ୟାନ ଗସ୍ତରେ ଅଛୁ ଆଉ ବିଶେଷ କରି ଆମର ଏଇ ଅଞ୍ଚଳରେ 2 ବର୍ଷ ତଳେ ଯେଉଁ ଜିଲ୍ଲା ପ୍ରୋକ୍ୟୁରମେଣ୍ଟ କମିଟି ବିଭିନ୍ନ ନିଷ୍ପତ୍ତି ସବୁ ନେଉଥିଲା ଆଉ ଯାହାକୁ ବିକେନ୍ଦ୍ରିତ ଧାନ ସଂଗ୍ରହ ନୀତି କୁହାଯାଉଥିଲା ଡିପ୍ ସେଣ୍ଟ୍ରାଲାଇଜ୍ ପ୍ରୋକ୍ୟୁରମେଣ୍ଟ ସ୍କିମ୍ ଏବେ ଯେଉଁ ପୁରା କେନ୍ଦ୍ରରୁ ନିଷ୍ପତ୍ତି ହେଉଛି ଭୁବନେଶ୍ୱରରୁ ଗୋଟେ ଜିଲ୍ଲାରେ ଚାଷୀମାନେ ଏକର ପିଛା କେତେ ଧାନ ବିକ୍ରି କରିବେ ତାର ନିଷ୍ପତ୍ତି ଭୁବନେଶ୍ୱରରେ ହେଉଛି ଆଉ ଟୋକନ୍ ବଳରେ କେଉଁ ଚାଷୀ କେଉଁ ତାରିଖରେ ଧାନ ବିକିବ ତାର ନିଷ୍ପତ୍ତି ବି ଭୁବନେଶ୍ୱରରେ ହେଉଛି ଆଉ ସେଇଠୁ ଜେନେରେଟ୍ ହେଇକି ଆସୁଛି ହେଲେ ଏଇ ଯେଉଁ 20 ଦିନର ଅନୁଭବ ଏଇ ଅନୁଭବରୁ ସ୍ପଷ୍ଟ ପ୍ରମାଣିତ ହୋଇଯାଇଛି ଯେ ଅନେକ ଚାଷୀମାନଙ୍କ ପାଖରେ ଟୋକନ୍ ଆସିଛି କିନ୍ତୁ ତାଙ୍କ ପାଖରେ ଧାନ ପ୍ରସ୍ତୁତ ହୋଇନାହିଁ ଅନେକ ଧାନ ପ୍ରସ୍ତୁତ ହୋଇଯାଇଛି ଟୋକନ୍ ଆସିନାହିଁ ଏଇ ଯେଉଁ ପ୍ରକାର ଗୋଟେ ଯେଉଁ ତ୍ରିଶଙ୍କୁ ଅବସ୍ଥା ଚାଷୀମାନଙ୍କର ସେହି କାରଣରୁ ଚାଷୀମାନେ ବହୁତ ହଇରାଣ ହରକତ ହେଉଛନ୍ତି ଏବଂ ଏହି ପରିସ୍ଥିତିଟା ଦଲାଲମାନଙ୍କୁ ସୁହଉଛି କାରଣ ଯେଉଁମାନଙ୍କ ଧାନ ରେଡ଼ି ହୋଇଯାଇଛି ଟୋକନ୍ ଆସିନାହିଁ ତା'ମାନେ ସେମାନେ ଦଲାଲମାନଙ୍କର ହିଁ ଆଶ୍ରୟ ନେବାକୁ ବାଧ୍ୟ ହେଉଛନ୍ତି ଆଉ ଏ 20 ଦିନ ଭିତରେ ଯେତିକି ଧାନ ଉଠିବା କଥା ଆମେମାନେ ପ୍ରାୟ ଦେଖୁଛୁ 2-3 ମାର୍କେଟ ଆମେ ବୁଲିସାରିଲୁଣି ଯେ ଦିନକୁ 15-20 ତାଠୁ ବେଶୀ ଚାଷୀମାନଙ୍କର ଧାନ ଯାଉନାହିଁ ଆଉ ଏବେ ଯେଉଁ ପୁରା ଗୋଟେ ବର୍ଷାର ଆଶଙ୍କା ସୃଷ୍ଟି ହୋଇଯାଇଛି ଯେଉଁ ବାତ୍ୟା କାରଣରୁ ସରକାର ଯଦି ଯୁଦ୍ଧକାଳୀନ ଭିତ୍ତିରେ ଏଇ ଯେଉଁ ଟୋକନ୍ ଆସିଲେ ଯାଇକି ଧାନ କିଣିବେ ଏଇ ପ୍ରକାର ଯେଉଁ ନିୟମ ସବୁ ଅଛି ତାକୁ ଯଦି କୋହଳ କରି ଯୁଦ୍ଧକାଳୀନ ଭିତ୍ତିରେ ଚାଷୀମାନଙ୍କ ଧାନ କିଣିବା ବ୍ୟବସ୍ଥା ନ କରନ୍ତି ତାହେଲେ ଏଇ ଅଞ୍ଚଳରେ ଧାନ ବହୁତ ଭୟଙ୍କର କ୍ଷତି ହେବ ଅଧିକାଂଶ ଚାଷୀମାନଙ୍କର କ୍ଷେତରେ ଖଳାରେ ବର୍ତ୍ତମାନ ଧାନ ଅଛି ରାସ୍ତାରେ ବି ଧାନ ଶୁଖୁଛି ଏବଂ ସେଇମାନଙ୍କ ଧାନକୁ ମାର୍କେଟ ୟାର୍ଡ଼କୁ ଆଣିବା ତତ୍କାଳ କିଣିବା
সেই টোকন কু অপেক্ষা কলে যে কি মার্কেট ইয়ার ভিতর কু আসিব কিনা বিকা হব এই প্রকার যে কটকণা করিছেন তাকু সমাপ্ত ন কলে চাষী মানে বহু তন্ডরেটর শিকার হেবে পুনি দলাল মানকর সে মানে শোষণর শিকার হেবে এবং এই অসন্তোষ এই অঞ্চলে গুটে দানা বাঁধুছি কম দিন ভিতরে সরকার যদি আর আশু সমাধান ন করন্তি এইটা বোধ এই অঞ্চলে চাষী মানকর অসন্তোষ উগ্র আন্দোলনর রূপ বি নেই পারে ଆଉ ଯେଉଁ ମାର୍କେଟ ୟାର୍ଡ କଥା କହିବା ଆଦର୍ଶ ମାର୍କେଟ ୟାର୍ଡ କଥା କହିବା ଯେହେତୁ ସରକାର କହୁଛନ୍ତି ଯେ ଆମେ ସୁରୁଖୁରୁରେ ଧାନ କିଣା ବିକ୍ରୟ ସବୁ ଚାଲିଛି ଏବଂ ଯେଉଁ ଟୋକନର ଅବଧି କଥା କହୁଛନ୍ତି ଗୋଟିଏ ମାସ ବଢ଼େଇକି ରଖାହେଇଛି ତ ଯେତେବେଳେ ବି ଟୋକନ ଆସିବ ସେମାନେ ଗୋଟିଏ ମାସ ପର୍ଯ୍ୟନ୍ତ ବିକ୍ରି କରିପାରିବେ ତାକୁ ନେଇକି କେମିତି କହିବେ ନାଇଁ ପ୍ରଥମ କଥା ହେଉଛି ଯେ ଏଇ କେନାଲ ଅଞ୍ଚଳ ଚାଷୀମାନେ ଜଳସେଚିତ ଅଞ୍ଚଳ ଚାଷୀମାନେ ତାଙ୍କୁ ଦ୍ୱିତୀୟ ଫସଲ କରିବାର ଅଛି ଏଇ ଫସଲର ଶ୍ରମିକମାନଙ୍କୁ ତାଙ୍କୁ ତାଙ୍କୁ ମଜୁରି ବି ଦେବାର ଅଛି ଯଦି ସେମାନେ ଧାନ ବିକି ଯଦି ଜଲ୍ଦି ସେମାନେ ପଇସା ନ ପାଆନ୍ତି ତାହେଲେ ପରବର୍ତ୍ତୀ ଚାଷ ପାଇଁ ପ୍ରସ୍ତୁତ ହୋଇପାରିବେ ନାହିଁ ଏବଂ ସେଇମାନେ ଯଦି ତାଙ୍କର ଉତ୍ପାଦିତ ଧାନର ଦର ନ ପାଉଛନ୍ତି ପୁଣି ସେଇ ଦଲାଲମାନଙ୍କର ସେମାନେ ଶିକାର ହୋଇଯାଉଛନ୍ତି ତେଣୁ ଧାନ ଜଲ୍ଦି ବିକ୍ରି ହେବା ଦରକାର ଏବଂ ଚାଷୀକୁ ତାର ଧାନର ବିକ୍ରି ଲବ୍ଧ ଟଙ୍କା ବି ସାଙ୍ଗେ ସାଙ୍ଗେ ମିଳିବା ଦରକାର ଯଦି ସେଇଟା ନ ହୁଏ ଏଇ ମାର୍କେଟ ବ୍ୟବସ୍ଥା ଆଉ ସରକାର ଯେଉଁ କହୁଛନ୍ତି କେନ୍ଦ୍ର ଆଇନ ହେଲା ପରେ ତାର ଗୋଟେ ତର୍ଜମା କରୁଛନ୍ତି ଆଜି ଯେଉଁ ଖବରକାଗଜରେ ବାହାରିଛି ଏ ବିଧାନସଭା ଅଧିବେଶନ ଚାଲିଥିଲା ସମୟରେ ଯଦି ଏଇ ମାର୍କେଟ ୟାର୍ଡ ବ୍ୟବସ୍ଥା ଥିବ କିନ୍ତୁ ଯଦି ମିଲରମାନଙ୍କ ପାଖରେ ବି ଧାନ କିଣା ବିକା ପାଇଁ ଅନୁମତି ମିଳିଯିବ ବାହାରେ ଯେଉଁ ଘରୋଇ ମାର୍କେଟ ବେପାରୀମାନଙ୍କୁ ତାହେଲେ ଚାଷୀମାନଙ୍କ ଶୋଷଣ ବହୁତ ବଢ଼ିଯିବ ଆଉ ସେଇ ଆଶଙ୍କା ଏଇ ଅଞ୍ଚଳରେ ବି ଚାଷୀମାନଙ୍କ ହେବା ଆରମ୍ଭ ହେଲାଣି ତେଣୁ ସରକାର ଏଇ ନିୟମ ବିଷୟରେ ବି ପୁନର୍ବିଚାର କରିବା ଦରକାର ଆଉ ଏବେ ଯେଉଁ ବର୍ଷାର ପରିସ୍ଥିତି ଦେଖାଦେଇଛି ତାକୁ ଏଇ ଟୋକନର ଯେଉଁ କଟକଣା ତାକୁ ସମାପ୍ତ କରି ସେ ଏଇ ଅଞ୍ଚଳ ଚାଷୀମାନଙ୍କର ଧାନକୁ ଯୁଦ୍ଧକାଳୀନ ଭିତ୍ତିରେ କିଣିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେବା ଦରକାର ଯାହା ଲିଙ୍ଗରାଜ ବାବୁ କହୁଥିଲେ ଯେ ଯେଉଁ ଧାନ ଗୁଡ଼ିକ ଆସିଯାଇଛି ଯାହାର ଟୋକନ ଆସିନି କିମ୍ବା ତା ଯେଉଁ ଆସିବାର ଅଛି ସେସବୁ ଟୋକନ ଗୁଡ଼ିକୁ ଜେନେରେଟ୍ କରିବା କଥା ଏବଂ ଯୁଦ୍ଧକାଳୀନ ଭିତ୍ତିରେ ଧାନକୁ କିଣିବା କଥା ଆମେ ଆମ ସହିତ ଆମେ କଥା ହେବା ଆପଣ ଦେଖିଲେ ଯେଉଁ କିଭଳି କେତେ କିଣା ହେଇଛି ଧାନ ଏବେ ଯେଉଁ ଦେଖୁଥିଲେ ଆପଣ ଯେଉଁ କଥା ହେଲେ ଇନଚାର୍ଜ ସହିତ କଥା ହେଲେ ତ କିଭଳି ଭାବରେ କିଣା ବିକା ଚାଲିଛି ଦେଖୁନ୍ 9 ତାରିଖ ନୁ ମାର୍କେଟ ଆରମ୍ଭ ହେଲାନ ଆମେ ଦେଖୁଥିଲୁ ଯେ କମସେ କମ 40% ବି ତମେ ଧାନ ସେଲିଙ୍ଗ ନୁହେଁ ତାହେଲେ ଦୁଃଖ ଲାଗୁଛି ଯେ ଓଡ଼ିଶାରେ ଶାସନ କରୁଥିବା 20 ବର୍ଷ ଶାସନ କଲା ପରେ ବି ଗୋଟେ ସରକାର ମାନେ ଚାଷୀ ଧାନ ମୁଠି ବି ତାର ଠିକ୍ସେ ବିକି ନ ପାରବାର ମାନେ ଆଶ୍ଚର୍ଯ୍ୟ କଥା ଅନ୍ୟ କିଛି ନାହିଁ ମାନେ ଯେନ୍ତା ତାର କଷ୍ଟ ଉପାର୍ଜିତ ଧାନ ତାମାନେ ତାର ଝାଲ ନାଲ ଗହତ ରକତ ଦେଇକରି ଯେନ୍ ଧାନ ଚାଷ କରୁଛି ସେ ଧାନ ଚାରିଟା ବି ସରକାର ଘିନିବାରେ ଅକ୍ଷମ ତାମାନେ ଆମେ କଳାପାନ ଯାଇଥିଲୁ ଆଜି ଏବେ ଇଏ ଆମର ଅତାବିରେ ଆମେ ଆସିଛୁ ଆମେ ଦେଖୁଛୁ ଯେ 30% 40% ଧାନ ତାମାନେ ବିକ୍ରି ହେଇଛି ତାର କାରଣ କ'ଣ ତାର କାରଣ ହେଉଛି ଯେଉଁମାନଙ୍କ ଟୋକନ ଆସିଲାନ ତାର ଧାନ ନେଲ ଯାହାର ଧାନ ନେଲାନ ତାର ଟୋକନ ନେଲ ତ ଏବେ ଯଦି ଯାହାର ଟୋକନ ନେଲ ସେ ଧାନ ଆଣିବା ତ ବିକ୍ରି ନ ହୁଏ ତ ଯଦି ତାର ଟୋକନ ଅଛି ମାସେ ପରେ ଧାନ ତା ରେଡ଼ି ହେଲାନ ସେ ଧାନଟା ଆଣିବା ଯଦି ମାର୍କେଟକେ ଆଣିଲା ରଖିବି ଦେଲା ମାନେ ରଖିବି ଦେଲେ ଏଇଟା କି ତ ପଇସା ତ ତାକୁ ନେବେ ତ ପେମେଣ୍ଟ କେମିତି କରିବା ତ ଦୁଃଖ ଲାଗୁଛି ଯେତେବେଳେ ଜିଲ୍ଲା ପ୍ରକୃତ ମିଟିଂ ହେଉଥିଲା ଜିଲ୍ଲାସ୍ତରୀୟ ମିଟିଂ କିଛି କହିହେଉଥିଲା କିନ୍ତୁ ଏବେ ଯଦି ଭୁବନେଶ୍ୱର ପଛରେ ଟୋକନ ସିଷ୍ଟମ୍ କରୁଛନ୍ ମାନେ ଚାଷୀକେ ଘାଟବାର ସେ ତୃଷା କିଛି ନୁହେଁ ତାମାନେ ଆଗାମୀ ଦିନରେ ଆପଣ ଯେଉଁ ଆଶଙ୍କା କରୁଛନ୍ତି ଯେ ଗୋଟେ ବଡ଼ ଧରଣର ପୁଣି ଆନ୍ଦୋଳନର ରୂପ ନେବ ଏହା ନାଇଁ ଯେଉଁ ଅବସ୍ଥାରେ ଭୟଙ୍କର ଆନ୍ଦୋଳନ ହେବା ଚାଷୀ ଦେଖନ୍ତୁ ବର୍ଷା ହେଲାନ ଡୁଲିମାନଙ୍କ ଧାନ ପଡ଼ିଛି ଡୁଲିମାନଙ୍କ ଧାନ ସବୁ ଦରି ଦୂରା ଡବା ହେଇଛି ଯଦି ଟିକେ ବର୍ଷା ହେଇଯାଏ ଧାନ ସବୁ ନଷ୍ଟ ହେବା ଏବଂ ସେ ଧାନ ନଷ୍ଟ ହେଲା ଧାନ ତ ଘିନ ଘିନନ୍ତି ନାହିଁ ତେଣୁକରି ଆମେ କୃଷକ ସଂଗଠନ ତରଫରୁ ଗୋଟେ ଆଜି ମାର୍କେଟ ଯାଇ ପରିଦର୍ଶନ କରୁଛୁ ଏବଂ ଭୟଙ୍କର ଆନ୍ଦୋଳନର ଦାନା ବାନ୍ଧୁଛି ଏଇଟା ଆଉ ଭୟଙ୍କର ଆନ୍ଦୋଳନ ହେବା ସୁନିଶ୍ଚିତ ନିଶ୍ଚିତ ରୂପେ ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ଯେଉଁ ଚାଷୀଙ୍କ ଅସନ୍ତୋଷ ଏବେ ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ଏକାଏକ ଏହା ଏକ ବଡ଼ ଧରଣର ଆନ୍ଦୋଳନରେ ପରିଣତ ହେବ ବରଗଡ଼ ଅତାବିରା ମାର୍କେଟ ୟାର୍ଡରୁ ମନୀଷ ଶର୍ମା ଅର୍ଗସ୍ ନ୍ୟୁଜ୍